ସୁନ୍ଦରଗଡ଼ ଭାଗବତ ଟୁଙ୍ଗିର ବାର୍ଷିକ ଉତ୍ସବରେ ରୁକ୍ମଣୀ ବିବାହ। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ଅନ୍ତର୍ଗତ ପୁଡ଼ାଝରିଆ ଗ୍ରାମ ଭାଗବତ ଟୁଙ୍ଗିର ବାର୍ଷିକ ଉତ୍ସବ ଆନୁକୂଲ୍ୟରେ ସାତ ଦିନ ବ୍ୟାପୀ ଭାଗବତ ପୁରାଣ ଅବସରରେ ପଞ୍ଚମ ଦିବସରେ ରୁକ୍ମଣୀ ବିବାହ ମହୋତ୍ସବ ମହାସମାରୋହରେ ପାଳିତ ହୋଇଛି। ଏଥିରେ ଆତ୍ମଧର୍ମ ମହାସଂଘ ପରିବ୍ରାଜକ ଅଦିତ୍ୟନାନ୍ଦ ସ୍ୱାମୀ ମୁଖ୍ୟ ଅତିଥି ଓ ଆତ୍ମଧର୍ମ ପ୍ରଚାରକ ତଥା କେନ୍ଦୁଝର ଜିଲ୍ଲା ଭାଗବତ ପ୍ରଚାର ପ୍ରସାର ସମିତି ସଭାପତି ଆଚାର୍ଯ୍ୟ ଦାଶରଥୀ ପ୍ରଧାନ ମୁଖ୍ୟ ବକ୍ତା ରୂପେ ଯୋଗଦାନ କରି ରୁକ୍ମଣୀ ବିବାହ ପ୍ରସଙ୍ଗରେ ଆଲୋଚନା କରି ଉପସ୍ଥିତ ଭକ୍ତମାନଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କ ଦିବ୍ୟଲୀଳା ରସ ଆସ୍ୱାଦନା କରାଇଥିଲେ। ଗୋପି ଖମାରୀଙ୍କ ବାସଭବନରେ ଆୟୋଜିତ ଅମ୍ବିକା ମନ୍ଦିରରୁ ପୂଜାର୍ଚ୍ଚନା କରି ପ୍ରତ୍ୟାବର୍ତ୍ତନ କରିବା ସମୟରେ ଭଗବାନ ଶ୍ରୀକୃଷ୍ଣ ଏକ ସୁସଜ୍ଜିତ ବିମାନରେ ଆସି ଶିଶୁପାଳ ତଥା ଅନ୍ୟାନ୍ୟ ଅସୁରମାନଙ୍କୁ ଚକମା ଦେଇ ମା' ରୁକ୍ମଣୀଙ୍କୁ ହରଣ କରି ଦ୍ୱାରିକାକୁ ନେଇ ଚାଲିଗଲେ ଏବଂ ସେଠାରେ ବିବାହ ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ସହଦେବ ପ୍ରଧାନ ଓ ତାଙ୍କ ସହଧର୍ମିଣୀ ରାଇସିନୀ ପ୍ରଧାନ ଶ୍ରୀକୃଷ୍ଣ ଏବଂ ରୁକ୍ମଣୀ ରୂପେ ଅଭିନୟ କରିଥିଲେ। ଉତ୍ତମ ପ୍ରଧାନ ବଳଦେବ ଓ ପୁଲିନ ପ୍ରଧାନ ଶିଶୁପାଳ ଅଭିନୟ କରିଥିଲେ। ମୁଣ୍ଡରେ କ୍ଷେତ ମାଣିକେଶ୍ୱରୀ ଅଭିନୟ ଦଳ ଅସୁର ଅଭିନୟ କରିଥିଲେ। ଟାଙ୍ଗରଘାଟ ଓ କେନ୍ଦୁଡିହ କରମା ଦଳର ସହଯୋଗ ଏବଂ ଛତାବର ବଳବସପୁର ରତନପୁର ଘୁଗରପାଲି ମୁଣ୍ଡରକ୍ଷେତ ଲଟାପାଣି କୁତାବସା ସାସପୁର ଟପୁରିଆ ଟିଉରିଆ ତୁମାଜୋର ବିଜାହାନା ଆଦି ଗ୍ରାମର ଭାଗବତ ଭକ୍ତ ତଥା ପୁଡ଼ାଝରିଆ ଗ୍ରାମର ଆବାଳ ବୃଦ୍ଧ ବନିତା ଏହି ସମାବେଶରେ ସହଯୋଗ କରିଥିଲେ। ବିର ରିପୋର୍ଟ କେଡ଼ିନି ଜୁଡ଼ିଆ।